ଲାଉ ଆଳୁ ବେସର ଥରେ ଏମିତି ନିଶ୍ଚିତ ବନାନ୍ତୁ, ଛତୁଠାରୁ ବି ଅଧିକ ଟେଷ୍ଟ ଲାଗିବ। ଯଦି ଆପଣ ଲାଉ ଖାଉନଥିବେ ତ ନିଶ୍ଚିତ ଖାଇବେ। ଏ ରେସିପି ଆପଣଙ୍କୁ ବହୁତ ଭଲ ଲାଗିବ। ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଲାଉର ଗୋଟେ ରେସିପି ଦେଖିବା। ଏଠି ଦେଖନ୍ତୁ, ମୁଁ ପ୍ରଥମେ ଲାଉକୁ କାଟି ଦେଇଛି ଛୋଟ ଛୋଟ କରିକି, ତ କ୍ଲିନ୍ ବି କରିଦେଇଛି। ତା ସହିତ ମୁଁ ଦୁଇଟା ଆଳୁ ବି ଏଠି ଆଡ଼୍ କରିଛି। ଆଳୁକୁ ବି କାଟିକି ମୁଁ କ୍ଲିନ୍ କରିଦେଇଛି। ପ୍ରଥମେ ଆମେ କ'ଣ କରିବା? ପ୍ୟାନ୍ ବସେଇକି ଆମେ ଲକିକି, ଯେଉଁଟାକି ଆମେ ଲାଉ କୁହନ୍ତି, ସେଇଟାକୁ ଆମେ କ'ଣ କରିବା ନା ଟିକେ ଫ୍ରାଏ କରିବା, ଯେମିତି ତା'ର ପାଣିଟା ମରିଯିବ, ଯେଉଁଟାକି ଟିକେ ଭାଜିଲା ଟାଇପ୍ର ହେଇଯିବ। ଭଲ ବି ମାନେ ଡାଇରେକ୍ଟ ପକାଇଲେ କ'ଣ କି ଆମର ସେଇଟା ପାଣି ପାଣି ଲାଗେ, ପାଣିଚିଆ ଲାଗେ। ତ ଆମେ ଏମିତି ଭାଜିଦେଲେ ପାଣି ଅଂଶଟା କଟିଗଲା ପରେ ଆମେ ଏଟାକୁ ଗୋଟେ ପ୍ଲେଟ୍କୁ ଖୋଲିଦେବା। ଏଥିରେ ଟିକେ ହଳଦୀ ଲୁଣ ପକାଇକି ମୁଁ ଭାଜିଥିଲି। ଏବେ କ'ଣ କରିବା ନା ଆମେ ତେଲ ପକାଇବା। ତେଲରେ ପିଆଜ, ଲଙ୍କା, ଆପଣ ଚାହିଁଲେ ସୋରିଷ କି ଜିରା ପକାଇ ପାରିବେ। ଏଠୁ ପିଆଜକୁ ଟିକେ ହେଲା ପରେ ଆପଣ କ'ଣ କରିବେ ନା ଆଳୁ ପକାଇଦେବେ। ମୁଁ ଏଠି ଆଳୁ କଞ୍ଚା ପିଆଜ ଉପରେ ପକାଇ ଦେଇଛି। ପରେ ଗୋଳେଇ ଦେଲେ ତଳୁ ପିଆଜ ହେଇଯାଇଥାଏ, ସେଥିଲାଗି ମୁଁ କଞ୍ଚା ପିଆଜ ଉପରେ ପକାଇ ଦେଇଥିଲି। ଏଠି ହଳଦୀ ଲୁଣ ଦେଇକି ମୁଁ ଟିକେ ଘୋଡ଼େଇ ଦେବି। ଘୋଡ଼େଇ ଦେଲା ପରେ ମୋର ତଳୁ ପିଆଜଟା ହେଇଯାଇଥିବ, ଆଳୁ ବି ହେଇଯାଇଥିବ ତା ସହିତ ମିକ୍ସ। ଦେଖନ୍ତୁ, ତାପରେ ଆଳୁ ଟିକେ ସିଝି ସାରିଲା ପରେ ଟମାଟୋ ପକାଇବେ, ନହେଲେ ଟମାଟୋ ଆଗେ ପକାଇଦେଲେ ଆଳୁ ସିଝିବା ଲେଟ୍ ହେବ। ଏଠି ଦେଖନ୍ତୁ, ଟମାଟୋ ସିଝି ସାରିଲା ପରେ ଆପଣ ସୋରିଷ ମସଲାଟା ପକାଇଦେବେ। ସୋରିଷ ମସଲା ପକାଇଲା ପରେ ବେଶୀ ସମୟ କଷିବେନି, ନହେଲେ ଟିକେ ପିତା ଲାଗିପାରେ। ସୋରିଷ ପକାଇଲା ପରେ ଅଳ୍ପ କଷିବେ। ଏଇଠି ଚାହିଁଲେ ଆପଣ ଲଙ୍କା ଗୁଣ୍ଡ ବି ଆଡ଼୍ କରିପାରିବେ, ଆଉ ଆପଣ ଘରେ ଯେମିତି ଆମର ଜିରା ଗୁଣ୍ଡ ହେଉ କି ଧନିଆ ପାଉଡ଼ର ହେଉ ଆଡ଼୍ କରିପାରିବେ। ମୋ ପାଖରେ ଲଙ୍କା ଗୁଣ୍ଡ ମୁଁ ପକାଇଲିନି, ଛୁଆ ଖାଇବେ ବୋଲି। ଆପଣ ଚାହିଁଲେ ପକାଇ ପାରିବେ। ତାପରେ ମୁଁ ଗରମ ପାଣି ଏଠି ଦେଇଦେଇଛି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେତିକି ଦେବେ। ଏଇଟାକୁ ସେମି ଗ୍ରେଭି କଲେ ଭଲ ଲାଗେ, ବେଶୀ ପାଣି ଦେଲେ ଭଲ ଲାଗେନି। ଯେମିତି ଆମର ଛତୁ ବେସର ହୁଏ, ଏଇଟାକୁ ସେମିତି କରିବେ, ବହୁତ ଟେଷ୍ଟ ଲାଗିବ। ଆପଣ ରୁଟି ହେଉ କି ଭାତ ହେଉ, ସବୁଥିରେ ଆପଣ ଏଟାକୁ ଖାଇପାରିବେ। Thank you.